ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଲୋଜର ଷ୍ଟାର୍ଟକୁ ସ୍ୱାଗତ କରୁଛି। ଆଉ ଯେଉଁ ଭାଇ ଭଉଣୀମାନେ ଆଜି ମାଟ୍ରିକ ପରୀକ୍ଷାରେ ପାସ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଯେଉଁ ଭାଇ ଭଉଣୀମାନେ ବ୍ୟାକ୍ ଲାଗିଯାଇଛି ବା ଫେଲ୍ ହେଇଯାଇଛନ୍ତି, ତ ଆଉ ଥରେ ସେମାନେ ଏକ୍ଜାମ୍ ଦେଇପାରିବେ। ଆଉ ଯେଉଁ ଭାଇ ଭଉଣୀମାନେ ପରୀକ୍ଷା ଫଳରେ ସନ୍ତୁଷ୍ଟ ନୁହନ୍ତି, ତ ସେମାନେ ଆଉ ଥରେ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ତ ଯେଉଁ ଭାଇ ଭଉଣୀମାନେ ବି ଜାଣିନଥିବେ, ତାଙ୍କରକୁ ଟିକେ ଜଣାଇ ଦିଅନ୍ତୁ। ତ ଯେଉଁ ଭାଇ ଭଉଣୀମାନେ ପରୀକ୍ଷାରେ ପାସ୍ କରିଥିବେ, ତ ସମସ୍ତେ 10 କ୍ଲାସ୍ ପାସ୍ କଲା ପରେ କନଫ୍ୟୁଜ୍ ହୁଅନ୍ତି କି ଆମେ 10 କ୍ଲାସ୍ ପରେ କ'ଣ କରିବୁ, 10 କ୍ଲାସ୍ ପରେ +2 କରିବୁ ନା ଆଇଟିଆଇ କରିବୁ ନା ଡିପ୍ଲୋମା କରିବୁ, ଏ ତିନିଟା ଜାଗାରୁ କେଉଁଟା ଆମେ ଚୁଜ୍ କରିବୁ। ତ ସବୁ ଭାଇ ଭଉଣୀମାନେ କନଫ୍ୟୁଜ୍ ହେଉଥାନ୍ତି। ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ଯେଉଁ ଭାଇ ଭଉଣୀମାନେ ନିଜର ରେଜଲ୍ଟ ଚେକ୍ କରିନାହାନ୍ତି, ତ ତଳେ ଲିଙ୍କ୍ ଦେଇଦେଉଛି, ଲିଙ୍କ୍ରୁ ଯାଇକରି ଡାଇରେକ୍ଟଲି ଚେକ୍ କରିପାରିବେ। ଆଉ 10 କ୍ଲାସ୍ ତ ଆମର ତିନିଟି ବୋର୍ଡ଼ରେ ଦିଆହୁଏ, ଜାଣିଥିବେ। ଗୋଟେ ହେଉଛି ଆନୁଆଲ୍ ଏଚ୍ ଏସ୍ ସି ବୋର୍ଡ଼ ବା ଆମର ବିଏସ୍ଇ ଓଡ଼ିଶା ଆନୁଆଲ୍ ଏଚ୍ ଏସ୍ ସି result ଯେଉଁ ଆସେ, ତା'ର ରେଜଲ୍ଟ। ଆଉ ଗୋଟେ ମଧ୍ୟମା ପିଲାମାନଙ୍କର, ଜାଣିଥିବେ, ସଂସ୍କୃତ ପିଲାମାନେ ମଧ୍ୟମାରେ ଦିଅନ୍ତି। ଆଉ ଗୋଟେ ହେଉଛି ଓପେନ୍ ସ୍କୁଲ। ଓପେନ୍ ସ୍କୁଲର ବି ରେଜଲ୍ଟ ଆସିଛି। ତିନିଟା ବୋର୍ଡ଼ର ଆଜି ରେଜଲ୍ଟ ଆସିଯାଇଛି, ହେଲା। ଆଉ ସମସ୍ତେ କନଫ୍ୟୁଜ୍ ହେଉଥିବେ, 10 କ୍ଲାସ୍ ପରେ ଆମେ କ'ଣ କରିବୁ, ରେଜଲ୍ଟ ତ ଭଲ ଆସିଛି କି ଟିକେ କମ୍ ଆସିଛି, ତ ଆମେ ପରେ କ'ଣ କରିବୁ? ଏହାପରେ 10 କ୍ଲାସ୍ ପାଠ ପଢ଼ିବୁ ନା +2 ପଢ଼ିବୁ ନା ଡିପ୍ଲୋମା କରିବୁ? ଯେଉଁ ଭାଇ ଭଉଣୀମାନେ କ୍ୟାରିୟର୍ କରିବା ପାଇଁ ଚାହୁଁଛନ୍ତି, ଭଲ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ବା ହାଇସ୍କୁଲ ପଢ଼ିଲା ପରେ ଆପଣଙ୍କୁ ହାୟର ଏଜୁକେସନ୍ ପଢ଼ିବା ପାଇଁ ଚାହୁଁଛନ୍ତି, ତ ପରସେଣ୍ଟେଜ୍ ଯଦି ଭଲ ଅଛି ଆଉ କମ୍ ରହିଲେ ବି, ତ ଆପଣ +2 କରିପାରିବେ। +2ରେ ଆପଣଙ୍କର ଚାରିଟି ଷ୍ଟ୍ରିମ୍ ରହୁଛି, ହେଲା। ଚାରିଟି ଷ୍ଟ୍ରିମ୍ ହେଉଛି, ଗୋଟେ କଳା ବିଭାଗ, ଆର୍ଟ୍ସ ଯେଟାକୁ କହୁଛେ ଆମେ, ତାପରେ ବିଜ୍ଞାନ, ସାଇନ୍ସ, ତାପରେ ଆମର କମର୍ସ ରହୁଛି, ତାପରେ ଆଉ ଗୋଟେ ହେଉଛି ଆମର ଭୋକେସନାଲ୍, ହେଲା। ଚାରିଟା ଷ୍ଟ୍ରିମ୍ରେ ଆପଣ ପାଠ ପଢ଼ିପାରିବେ +2 ପରେ, ହେଲା। ଆମର ଯେଉଁ ଆମର ରହୁଛି କଳା ବିଭାଗ ବା ଆର୍ଟ୍ସରେ, ଆର୍ଟ୍ସରେ ଆମର ଓଡ଼ିଆରେ ପାଠ ପଢ଼ା ହୁଏ। ଆଉ ଆମର ସାଇନ୍ସରେ ଇଂଲିଶରେ ପାଠ ପଢ଼ା ହୁଏ। ତାପରେ ଆମର କମର୍ସରେ ବି ଇଂଲିଶରେ ପାଠ ପଢ଼ା ହୁଏ। ନେକ୍ସଟ ଆମର ହେଉଛି ଭୋକେସନାଲ୍ ଯେଉଁ ରହୁଛି, ଭୋକେସନାଲ୍ରେ ବି ମ୍ୟାକ୍ସିମମ୍ ଇଂଲିଶରେ ହିଁ ପାଠ ପଢ଼ା ହୁଏ, ହେଲା। ତ ସମସ୍ତେ କ୍ଲିଅର୍ ହେଇଗଲେ, +2 ପରେ +2 ଯେଉଁ କରିବେ, ସେତେବେଳେ କେଉଁ କେମିତି ପାଠ ପଢ଼ା ହୁଏ, ଇଂଲିଶ ନା ଓଡ଼ିଆରେ, ସମସ୍ତେ କ୍ଲିଅର୍ ହେଇଗଲେ। ନେକ୍ସଟ ଦେଖିବା ଆଇଟିଆଇ। ତ ସାର୍, ଆମେ ଆଇଟିଆଇ କରିବା, ତ କେଉଁ ଟ୍ରେଡ଼୍ ନେଲେ ଭଲ ହେବ, ସେ ବିଷୟରେ ସମସ୍ତେ ପଚାରୁଛନ୍ତି। ତ ଆପଣ ଯଦି 10 କ୍ଲାସ୍ ପରେ ସମସ୍ତେ ଚାହୁଁଛନ୍ତି, ଶୀଘ୍ର ମାନେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ହେଲା, ଜବ୍ ତ କହିପାରିବାନି, ତ ଆଇଟିଆଇରେ କାମ କରତେ ପଡ଼ିବ ଫିକ୍ସ, ହେଲା। ତ ଟିକେ କାହାକୁ ହାର୍ଡ଼ କାମ କରତେ ପଡ଼ିବ, କାହାକୁ କିଛି ଟିକେ ନର୍ମାଲ୍। ଯେଉଁ ଦିନ ମଜୁରିଆ କହୁଛେ, ଦିନ ମଜୁରିଆ ହିସାବରେ କାମ କରତେ ପଡ଼ିବନି, ଆପଣଙ୍କୁ ସ୍କିଲ୍ ୱାର୍କର ହିସାବରେ କାମ କରତେ ପଡ଼ିବ ସେତେବେଳେ, ହେଲା। ତ ଗୋଟେ କାମର ଆପଣ ସ୍କିଲ୍ ହେଇଯିବେ, ହେଲା। ତ ସେ ସାର୍ଟିଫିକେଟ୍ ଆପଣ ପାଇପାରିବେ, ତାପରେ ଆପଣ ସେ ଲାଇନ୍ରେ ଆପଣ ପାଠ ପଢ଼ିବେ। ଆଉ ମ୍ୟାକ୍ସିମମ୍ ପିଲା କହୁଛନ୍ତି କି ସାର୍, ଆଇଟିଆଇ ପଢ଼ିଲା ପରେ ଆମେ ଚାକିରି ପାଇଯାଉଛୁ। ହଁ, ଚାକିରି ପାଉଛନ୍ତି, କିନ୍ତୁ କାମ କରୁଛନ୍ତି, ହେଲା। କାର୍ପେଣ୍ଟର ଟ୍ରେଡ଼ର ଗୋଟେ କହୁଛି ମୁଁ, ହେଲା। କାର୍ପେଣ୍ଟର କାଠ କାମ କରାଯାଏ, କାଠ କାମରେ ସେ ଏକ୍ସପିରିଏନ୍ସ ହେଇଯିବ। ଆଉ ଗୋଟେ ହେଉଛି ଫିଟର। ଫିଟରର ଯେଉଁ ଟ୍ରେଡ଼୍ ରହୁଛି, ସେଠାରେ ଏକ୍ସପିରିଏନ୍ସ ହେଇଯିବ। ମେସିନିଷ୍ଟ ଟ୍ରେଡ଼୍ ସେମିତି, ସମସ୍ତଙ୍କର ସେମିତି ରହୁଛି, ହେଲା। ତ ଆଇଟିଆଇ ପରେ ଆପଣଙ୍କୁ ମ୍ୟାକ୍ସିମମ୍ ଜାଗାରେ କମ୍ପାନୀରେ ହେଲେ, ଭଲ ଭଲ କମ୍ପାନୀ କି ବଡ଼ ବଡ଼ କମ୍ପାନୀ ବା ଭଲ ଭଲ sector, railway, navy, army, air force, ସେଗୁଡ଼ାରେ ଆପଣଙ୍କୁ ମିଳିଯିବ, ଟେକ୍ନିସିଆନ୍ ପୋଷ୍ଟ ମିଳିବ, ହେଲା। ଆଇଟିଆଇରେ ତ ଭଲ ପଢ଼ୁଥିଲେ, ଭଲ ଯଦି ରେଜଲ୍ଟ କରିଥିବେ, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ଆସିଯିବ। ଆଉ ସାର୍, ଆଇଟିଆଇରେ ଆମେ କେମିତି ଆଡ଼ମିସନ୍ କରିବା? ଆଡ଼ମିସନ୍ର ଲିଙ୍କ୍ ମୁଁ ତଳେ ଦେଇଦେବି, କିଛି ଅସୁବିଧା ନାହିଁ। ଯଦି ମ୍ୟାକ୍ସିମମ୍ ପିଲା ଆଇଟିଆଇ କରିବା ପାଇଁ ଚାହୁଁଛ, ତ ଆଇଟିଆଇରେ ଆପଣଙ୍କୁ ପରସେଣ୍ଟେଜ୍ 50% ଯଦି ରଖିଥିବେ, 50% ବା 50 ପରସେଣ୍ଟେଜ୍ ମାର୍କ ରଖିଥିବେ, ତାହେଲେ ଆଇଟିଆଇ ପାଇଁ ଆପଣ ଅନଲାଇନ୍ କରନ୍ତୁ। ମ୍ୟାକ୍ସିମମ୍ ଜାଗାରେ ଏବେ 50% ମାଗୁଛି, ହେଲା, ଆଇଟିଆଇ କରିବା ପାଇଁ। ତ 50% କେତେ, ଆହୁରି ପିଲା ଗୁଡ଼ା ପଚାରିବେ ମୋତେ। 50% ହେଉଛି ଆପଣ 600 ମାର୍କରୁ ଏକ୍ଜାମ୍ ଦେଇଥିବେ, 600 ମାର୍କରୁ 300 ମାର୍କ ରଖିଥିବେ, ନହେଲେ 300ରୁ ଉପରେ, ତାହେଲେ ଆପଣଙ୍କର 50% ହେଉଛି ମାର୍କ। ତ ଆପଣମାନେ 600ରୁ 300 ରଖିଛନ୍ତି ଯଦି, ତାଠୁ ଉପରେ, ଆପଣ ଆଇଟିଆଇ ଆଡ଼ମିସନ୍ କଲେ ମ୍ୟାକ୍ସିମମ୍ ଚାନ୍ସ ରହୁଛି ଆପଣ ଏନଗେଜ୍ ହେବା ପାଇଁ, ହେଲା। ଆଉ ଆଇଟିଆଇ ଭଲ ଭଲ ଟ୍ରେଡ଼୍ ବି ପାଇପାରିବେ, ସେ ବିଷୟରେ ଆମେ ଆଲୋଚନା କରିବା ପରେ। ତ ସଂସ୍କୃତ ଯେଉଁ ମଧ୍ୟମା ପିଲା ଗୁଡ଼ା ରହୁଛନ୍ତି, ସଂସ୍କୃତରେ ଯେଉଁମାନେ ପାଠ ପଢ଼ୁଥିବେ ମଧ୍ୟମା, ତ ସେମାନଙ୍କର 700 ମାର୍କର ଏକ୍ଜାମ୍ ଦେଉଛନ୍ତି। 700ରୁ ଯଦି 350 ମାର୍କ ରଖିଛନ୍ତି, ତାଙ୍କର 50% ହେଉଛି। ତ ସେମାନେ 350 ଉପରେ ଯଦି ରଖିଛନ୍ତି ଆପଣ, ଆଇଟିଆଇ ଆଡ଼ମିସନ୍ କଲେ ଆପଣଙ୍କୁ ବେନିଫିଟ୍ ମିଳିବ, ହେଲା। ତ ମ୍ୟାକ୍ସିମମ୍ ଟାଇମ୍ରେ ଦେଖୁଛି 50% ମାଗୁଛି, ସେଥିପାଇଁ କହୁଛି, ହେଲା। ତାପରେ ଆପଣଙ୍କର ଓପେନ୍ ସ୍କୁଲ୍, ଯେଉଁ ଷ୍ଟେଟ୍ ଓପେନ୍ ସ୍କୁଲ୍ ରହୁଛି, ତାଙ୍କର 500 ମାର୍କର ଏକ୍ଜାମ୍ ହେଉଛି। ତ 500 ମାର୍କର ଏକ୍ଜାମ୍ ହେଉଛି ମାନେ ତାଙ୍କରକୁ 250 ମାର୍କ, ମାନେ 250 ମାର୍କ ରଖିଲେ ଆପଣ ଆଇଟିଆଇ ପଢ଼ିବା ପାଇଁ ଭଲ ଭଲ ଟ୍ରେଡ଼୍ ପାଇପାରିବେ ଆଉ ଏନଗେଜ୍ ହେଇପାରିବେ। କାହିଁକି ନା ଆଇଟିଆଇ କଲା ପରେ ଆପଣଙ୍କୁ 50% ଆପ୍ରେଣ୍ଟିସ୍ କରିବା ପାଇଁ ମାଗୁଛି। ସେଥିପାଇଁ ଆପଣଙ୍କୁ 500ରୁ 250 ରଖିବା ପାଇଁ ପଡ଼ିବ ଷ୍ଟେଟ୍ ଓପେନ୍ ସ୍କୁଲରେ। ତ ଆପଣ ଆଇଟିଆଇରେ ପଢ଼ିଲା ପରେ ଆପଣଙ୍କୁ ଆପ୍ରେଣ୍ଟିସ୍ ପାଇଁ ସୁବିଧା ହେବ, ହେଲା। ଆଉ ଆପ୍ରେଣ୍ଟିସ୍ କ'ଣ ପୁଣି ପଚାରିବେ। ତ ଆପଣ ଆଇଟିଆଇ ୱାନ୍ ଇୟର୍ ଟ୍ରେଡ଼୍ ରହୁଛି, 2 ଇୟର୍ ଟ୍ରେଡ଼୍ ରହୁଛି। ୱାନ୍ ଇୟର୍ ଟ୍ରେଡ଼୍ରେ ନେଲେ ଆପଣ ଗୋଟେ ବର୍ଷ ପାଠ ପଢ଼ିବେ, ତାପରେ ଆପଣ ଡାଇରେକ୍ଟ ଜବ୍ ପାଇଁ ଟ୍ରାଏ କରିପାରିବେ ବା ଆପ୍ରେଣ୍ଟିସ୍ କରିକିରି ଆପଣ ସ୍କିଲ୍ଡ ୱାର୍କର ହିସାବରେ କାମ କରିପାରିବେ କେଠି ବି। ଆଉ ମ୍ୟାକ୍ସିମମ୍ ଜାଗାରେ ଅସୁବିଧା କିଛି ହେବନି। ଆଉ 2 ବର୍ଷ ଟ୍ରେଡ଼୍ ହେଲେ 2 ବର୍ଷ ଆଇଟିଆଇ କରିବା ପାଇଁ ପଡ଼ିବ ଆପଣଙ୍କୁ, ଚାରିଟା ସେମିଷ୍ଟାର ଦେଇତେ ପଡ଼ିବ। ଆଉ ୱାନ୍ ଇୟର୍ ଟ୍ରେଡ଼୍ ହେଲେ ଦୁଇଟା ସେମିଷ୍ଟାର, ହେଲା। ଆଉ ସେମିଷ୍ଟାର ନହେଲେ ବର୍ଷକୁ ବର୍ଷ ପରୀକ୍ଷା ହେବ, ହେଲା। ଗୋଟେ ବର୍ଷରେ ପରୀକ୍ଷା ହେବ, ସେକେଣ୍ଡ ଇୟର୍ରେ ବି ପରୀକ୍ଷା ହେବ ଆପଣଙ୍କର। ତ ଯେଉଁ ଭାଇ ଭଉଣୀମାନେ 50% ଉପରକୁ ରଖୁଛନ୍ତି, ତ ତାଙ୍କୁ ମୁଁ ସଜେଷ୍ଟ ଦେଉଛି ସେମାନେ ଆଇଟିଆଇ କରନ୍ତୁ। ଆଉ ଯଦି ଆପଣ ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ପ୍ଲସ୍ ଟୁ କରନ୍ତୁ। ପ୍ଲସ୍ ଟୁ କରିବି କରିପାରିବେ ଆପଣ ବା ଡିପ୍ଲୋମା ବି କରିପାରିବେ। ଆଉ ରହୁଛି ଆମର ଆଇଟିଆଇ। ଆଇଟିଆଇରେ ଆପଣ ଆଡ଼ମିସନ୍ ନେଲେ ମ୍ୟାକ୍ସିମମ୍ ଟାଇମ୍ରେ ଆପଣଙ୍କୁ ପଇସା ଇନକମ୍ କରିବା ପାଇଁ ଟାଇମ୍ ବହୁତ ସର୍ଟରେ ଆପଣ ପଇସା ଇନକମ୍ କରିପାରିବେ ବା ସର୍ଭିସ୍ ଯଦି କେଉଁଠି ପାଉଛନ୍ତି, ଆହୁରି ଭଲ କଥା, ହେଲା। ତ ମ୍ୟାକ୍ସିମମ୍ ଜାଗାରେ ଆପଣଙ୍କୁ ଚାନ୍ସ ରହୁଛି କି ଆପଣ କାମ କରିକିରି 8 ଘଣ୍ଟା ଯେଉଁ ରହୁଛି ଆମର କମ୍ପାନୀରେ କାମ କରିପାରିବେ ଆଇଟିଆଇ ପରେ ବି, ବା ଆପଣ ଜବ୍ ପାଇଁ ଟ୍ରାଏ କରିପାରିବେ, ଭଲ ଭଲ ଜାଗାରେ ପ୍ଲେସମେଣ୍ଟ ହେଇପାରିବେ ଆଇଟିଆଇରେ ବି ଟେକ୍ନିସିଆନ୍ ପୋଷ୍ଟ, ହେଲା। ଆଉ ଆଇଟିଆଇ କଲେ ତ ଆମର ମ୍ୟାକ୍ସିମମ୍ ପିଲା କହୁଛନ୍ତି, ସାର୍, ଆଡ଼ମିସନ୍ ବହୁତ ପଇସା ନେଉଛନ୍ତି କିସ? ପ୍ରାଇଭେଟ୍ରେ ତ ପଇସା ଲାଗିବ ସମସ୍ତଙ୍କୁ, ମୁଁ କହିଦେଇଛି ଆଗରୁ ବି। ଆଇଟିଆଇ କଲା ମାନେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଆଇଟିଆଇ ଯଦି ପାଠ ପଢ଼ିବେ ଆପଣ, ତ ତା'ର ପଇସା କମ୍ ପଡ଼ୁଛି। ଆଉ ଏସ୍ ଟି, ଏସ୍ ସି ପିଲାମାନଙ୍କର ତ ପାଖାପାଖି 100-200 ଟଙ୍କାରେ ଆଡ଼ମିସନ୍ ହେଇଯାଉଛି। କିନ୍ତୁ ସେ ଆହୁରି କିଛି କିଛି ଚାର୍ଜେସ୍ ରହୁଛି, 2000 3000 ଭିତରେ ହେଇଯିବ, ହେଲା। ତ 100 ଟଙ୍କା ଆଡ଼ମିସନ୍ ଫି ବୋଧେ ଏସ୍ ଟି, ଏସ୍ ସି ପିଲାମାନଙ୍କ ପାଇଁ। ଆଉ ଜେନେରାଲ୍ ପିଲାମାନଙ୍କ ଯେଉଁ ରହୁଛି, ସେ ପାଖାପାଖି 2000 3000 ପାଖାପାଖି ପଡ଼ିଲେ ହେଇଯିବ ବୋଧେ, ଏରକମ ଲାଗୁଛି, ହେଲା। ମୁଁ ଏତେ ଦେଖିନି। ତ ଆଇଟିଆଇ ପଢ଼ିଲେ ସବୁଠୁ ବେନିଫିଟ୍ ରହୁଛି। ତାପରେ ପ୍ଲସ୍ ଟୁ। ପ୍ଲସ୍ ଟୁ ପଢ଼ିଲେ ବି ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। କାହିଁକି ନା ଯଦି ଭଲ ପାଠ ପଢ଼ୁଛନ୍ତି, ଭଲ ନଲେଜ୍ ରହୁଛି, ତ ଆପଣ ଭଲ ଭଲ ଜାଗାରେ ସେଟଲମେଣ୍ଟ ହେଇପାରିବେ ବା ଭଲ ଭଲ ଜାଗାରେ ଚାକିରି କରିପାରିବେ। ତାପରେ ଡିପ୍ଲୋମା। ଡିପ୍ଲୋମା ବି ସେଇ ଆଇଟିଆଇରୁ ଉପର ପୋଷ୍ଟ ବା ଡିପ୍ଲୋମା କଲେ ଆପଣଙ୍କୁ ବେନିଫିଟ୍, ହାୟର ଏଜୁକେସନ୍ର ଯେଉଁ ବେନିଫିଟ୍ ରହୁଛି, 4200 ଗ୍ରେଡ଼୍ ପେ। 4200 ଗ୍ରେଡ଼୍ ପେରେ ଆପଣଙ୍କୁ ଡାଇରେକ୍ଟଲି ଜଏନିଂ କରତେ ପଡ଼ିବ ଡିପ୍ଲୋମା କଲେ, ହେଲା। ତ ଡିପ୍ଲୋମା କମ୍ପ୍ଲିଟ୍ କଲା ମାନେ ଆପଣଙ୍କୁ କମ୍ପାନୀରେ ବି ଆଉ ଭଲ ଭଲ ସେକ୍ଟରରେ ବି ଜବ୍ ମିଳୁଛି, ହେଲା। ତ ଯେଉଁ ଭାଇ ଭଉଣୀମାନେ ପାସ୍ କରିଛନ୍ତି, ଆଉ ଥରେ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ଆଉ ଯେଉଁ ଡିସାଇଡ଼୍ କରିପାରୁନାହାନ୍ତି, 10 କ୍ଲାସ୍ ପରେ ଆମେ ଆଇଟିଆଇ କରିବା ନା ପ୍ଲସ୍ ଟୁ କରିବା ନା ଡିପ୍ଲୋମା କରିବା। ଯଦି ଆପଣଙ୍କର ଆର୍ଥିକ ଦୁର୍ବଳତା ରହୁଛି, ଆର୍ଥିକ ଦୁର୍ବଳତା ଆଉ ଘରେ ବି ଟିକେ ପଇସାର ଇନକମ୍ କରିବା ପାଇଁ ଆପଣଙ୍କୁ ଦରକାର, ତ ଆପଣ ଆଖି ବୁଜିକି ଆଇଟିଆଇ ଟ୍ରେଡ଼୍ ନିଅନ୍ତୁ। ଆଇଟିଆଇ କଲା ପରେ ଆପଣ ପଇସା ଇନକମ୍ କରିବା ପାଇଁ କିଛି ଅସୁବିଧା ହେବନି, ହେଲା। ଆଉ ଯେଉଁ ଭାଇ ଭଉଣୀମାନେ କହୁଛନ୍ତି କି ପ୍ଲସ୍ ଟୁ ପରେ କରିବା ଆମେ ଆଇଟିଆଇ, ତ ପ୍ଲସ୍ ଟୁ ପରେ ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଛନ୍ତି ହେଲେ ଆପଣ ପ୍ଲସ୍ ଟୁ କରନ୍ତୁ, ସବୁଠୁ ବେଟର୍ ହେବ, ହେଲା। ଆଉ ଭଲ ଭଲ କଲେଜରେ ବି ପାଇବେ ଆପଣ। ଆଉ ଆଇଟିଆଇ ଯେଉଁ ରହୁଛି ଆମର, ଆଇଟିଆଇରେ ନୂଆ କିଛି ଆଇଟିଆଇ ତିଆରି ହେଇଛି ଏଥର, ଆଠଟି ଆଇଟିଆଇ, ନୂଆ ଆଇଟିଆଇ। ତ ନୂଆ ଆଇଟିଆଇରେ ବି ଆପଣ ଆଡ଼ମିସନ୍ ନେଇପାରିବେ, ହେଲା। ଆଉ ନୂଆ କଲେଜ ଯେଉଁ ରହୁଛି ଆମର, ପ୍ଲସ୍ ଟୁ କଲେଜ ଯେଉଁଠି ବି ରହୁଛି ରହିଛି, ପ୍ଲସ୍ ଆପଣଙ୍କର ଏବେ ଆହୁରି 100ଟି ସରକାର ଅନୁମୋଦନ କରିଛନ୍ତି, 100ଟି କଲେଜରେ ଆପଣ ଆଡ଼ମିସନ୍ ନେଇପାରିବେ ବୋଲି, ହେଲା। ତାପରେ ଡିପ୍ଲୋମା ବି କରିପାରିବେ। ଡିପ୍ଲୋମାରେ ବି ଆପଣଙ୍କୁ ପଲିଟେକ୍ନିକ୍ କଲେଜ ରହୁଛି ଯେଉଁ, ନହେଲେ ଆମର ପ୍ରାଇଭେଟ୍ କଲେଜ। ପ୍ରାଇଭେଟ୍ କଲେଜରେ ତ ବେଶୀ ପଇସା ଲାଗୁଛି ଏବେ। ଯଦି ପଇସା ଅଛି ହେଲେ ଆପଣ ପ୍ରାଇଭେଟ୍ କଲେଜରେ ବି ପଢ଼ିପାରିବେ, ନହେଲେ ଗଭର୍ଣ୍ଣମେଣ୍ଟ କଲେଜରେ ବି ପଢ଼ିପାରିବେ। ତାପରେ ଅଧିକାଂଶ ଭାଇ ଭଉଣୀମାନେ, ଯେଉଁ ଭାଇ ଭଉଣୀମାନେ ଡାଉଟ୍ରେ ଥିବେ, ସେମାନେ ପାସ୍ କରିଥିଲେ କି ପାସ୍ କରିବା କି ନାହିଁ, ତ ପାସ୍ ତ ମ୍ୟାକ୍ସିମମ୍ କରିଥିବେ। 96% ଆସିଛି ମାନେ ପାସ୍ ହାର 96% ଆସିଛି, ତ ମ୍ୟାକ୍ସିମମ୍ ପିଲା ପାସ୍ କରିଥିବେ। ଆଉ ଯେଉଁ ଭାଇ ଭଉଣୀମାନେ ପାସ୍ କରିନଥିବେ, ସେମାନେ ଆଉ ଥରେ ଏକ୍ଜାମ୍ ଦେବେ ବା ଏକ୍ଜାମ୍ ଡେଟ୍ ଆସିଯିବ ବହୁତ ଶୀଘ୍ର, ଏକ୍ଜାମ୍ ଦେଇପାରିବେ ଆଉ ଥରେ, ହେଲା। ଆଉ ଯେଉଁ ଭାଇ ଭଉଣୀମାନେ ରିଚେକିଂ ପାଇଁ ୱେଟ୍ କରିଛନ୍ତି, ତାଙ୍କର ରିଚେକିଂ ଷ୍ଟାର୍ଟ ହେଇଯିବ। ଆଉ ଯଦି ପରୀକ୍ଷା ଫଳରେ ସନ୍ତୁଷ୍ଟ ନାହାନ୍ତି, ରିଚେକିଂ କରିପାରିବେ। ଆଉ ବିଏସ୍ଇ ବୋର୍ଡ଼ ଯେଉଁ ରହୁଛି, ତାଙ୍କର ଅନଲାଇନ୍ରେ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ଆଉ ମଧ୍ୟମା ଆଉ ଓପେନ୍ ସ୍କୁଲ୍, ସେମାନେ ଅଫଲାଇନ୍ରେ ନିଜ ନିଜ ସ୍କୁଲରେ ଯାଇକରି ଆପ୍ଲାଏ କରିବେ, ହେଲା। ଆଉ ଯେଉଁ ଭାଇ ଭଉଣୀମାନେ ଜାଣିନଥିବେ, ତାଙ୍କର ଟିକେ ଜଣାଇ ଦିଅନ୍ତୁ। ଆଉ ଯଦି ଏହାପରେ ଆପଣ ଡିପ୍ଲୋମା କି ଆଇଟିଆଇ କି ପ୍ଲସ୍ ଟୁ କରିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଯେଉଁ ଟାଇମ୍ରେ ଆପଣଙ୍କର ଯେଉଁ ବି ନୋଟିଫିକେସନ୍ ଆସୁଛି, ମୁଁ ଡିଟେଲ୍ସ ଭାବରେ ଆପଣଙ୍କୁ ଜଣାଇବି, ଆଉ କିଛି ଅସୁବିଧା ହେବନି ଆପଣଙ୍କୁ। ଆଉ ଯେଉଁ ଭାଇ ଭଉଣୀମାନେ ଜାଣିନଥିବେ, ତାଙ୍କରକୁ ବି କହିଦିଅନ୍ତୁ, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣ ନେକ୍ସଟ ଯେଉଁ ଷ୍ଟେପ୍କୁ ପାଠ ପଢ଼ିବା ପାଇଁ ଯିବେ, ସେ ଷ୍ଟେପ୍ରୁ ଆପଣଙ୍କୁ ଇନଫର୍ମେସନ୍ ଦେବି। ଆଡ଼ମିସନ୍ ଟୁ ଆଡ଼ମିଟ୍ କାର୍ଡ଼ two କେବେ ଆଡ଼ମିସନ୍ ହେବ, ସବୁ ଡିଟେଲ୍ସ ମୁଁ କହିବି, ହେଲା। ଆଉ ଯେଉଁ ଭାଇ ଭଉଣୀମାନେ ଜାଣିନଥିବେ, ତାଙ୍କରକୁ ଟିକେ ଜଣାଇ ଦିଅନ୍ତୁ। ଆଉ ଏସ୍ ଟି, ଏସ୍ ସି ପିଲାମାନଙ୍କୁ କହିଦେଉଛି ବା ଓବିସି ଯେଉଁ ରହୁଛନ୍ତି ଆମର, ସେମାନେ ରେଜଲ୍ଟ ତ ଆସିଗଲା, ସେମାନେ ତାଙ୍କର caste, income, resident certificate ready କରି ରଖନ୍ତୁ ବା ଅନଲାଇନ୍ କରିକି ରଖିଥାନ୍ତୁ। ଏହାପରେ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ, ତ ବହୁତ ଭିଡ଼ ହେଇଯିବ। କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ସବୁ ବାହାର କରିକିରି ରଖିଥାନ୍ତୁ ବା ଅନଲାଇନ୍ କରିଦିଅନ୍ତୁ। ଯେଉଁ ଭାଇ ଭଉଣୀମାନେ ଜାଣିନଥିବେ, ତାଙ୍କର ଜଣାଇ ଦିଅନ୍ତୁ। ଆଉ ରେଜଲ୍ଟ ଯଦି ଏପର୍ଯ୍ୟନ୍ତ ଚେକ୍ କରିନାହାନ୍ତି, ମୁଁ ତଳେ ଲିଙ୍କ୍ ଦେଇଦେଉଛି। ଲିଙ୍କ୍ରୁ ଯାଇକରି ଡାଇରେକ୍ଟଲି ଆପଣ ଡାଉନ୍ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ ଆଉ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ବିଷୟରେ ବି ସବୁ ଜାଣିପାରିବେ। ଆଉ ଗୋଟେ କଥା ହେଉଛି, ଆଇଟିଆଇ ଆଡ଼ମିସନ୍ ଷ୍ଟାର୍ଟ ହେଇଛି, ହେଲା। କହିଦେଉଛି ମୁଁ, ଆଇଟିଆଇ ଆଡ଼ମିସନ୍ ଷ୍ଟାର୍ଟ ହେଇଛି, ଡିପ୍ଲୋମା ବି ଷ୍ଟାର୍ଟ ହେଇଛି, ଡିପ୍ଲୋମା ଅନଲାଇନ୍ ଷ୍ଟାର୍ଟ ହେଇଛି। ଯେଉଁ ଭାଇ ଭଉଣୀମାନେ ଆଇଟିଆଇ ବା ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଛି। Caste certificate, resident certificate, income certificate ବାହାର କରିକିରି ଏସ୍ ଟି, ଏସ୍ ସି ପିଲା ବା ଓବିସି ପିଲା ଯେଉଁ ରହୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ଆଉ ଗୋଟେ ଡାଉଟ୍ ରହିବ, ସାର୍, ଆମର ତ ସାର୍ଟିଫିକେଟ୍ ଆସିନି, କେମିତି ଆମେ ଅନଲାଇନ୍ କରିପାରିବା? ପିଲାମାନେ, ମୁଁ କହିଦେଉଛି, ଆପଣଙ୍କର ରେଜଲ୍ଟ ଆସିଗଲା, ଏବେ ସାର୍ଟିଫିକେଟ୍ ଆସିବା ପାଇଁ ଲେଟ୍ ହେବ, ତ ଆପଣ ଅନଲାଇନ୍ କରନ୍ତୁ। ଆଉ ଏଇ ଯେଉଁ ମାର୍କ ସିଟ୍ ରହୁଛି, ଆପଣଙ୍କର ପାସ୍ କରିଛନ୍ତି ମାର୍କ ସିଟ୍, ମାର୍କ ଯେଉଁ ଦେଖୁଛନ୍ତି, ତାକୁ ପ୍ରିଣ୍ଟ ଆଉଟ୍ କରିକିରି ଆପଣ ସେ ମାର୍କରେ ଆପଣ ପକାଇ ପାରିବେ, ହେଲା। ସେ ଯେଉଁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ସେଇଟାରେ ଆପଣ ପକାଇ ପାରିବେ ଆଇଟିଆଇ ଆଉ ଡିପ୍ଲୋମା, ହେଲା। ତ ସେ ସାର୍ଟିଫିକେଟ୍ରେ ଆପଣ ପକାଇ ପାରିବେ। ପରେ ଆସିଲା ପରେ ସାର୍ଟିଫିକେଟ୍, ଯେତେବେଳେ ଆପଣ ଆଡ଼ମିସନ୍ କରିବେ, ଅରିଜିନାଲ୍ ସାର୍ଟିଫିକେଟ୍ ମାଗିବେ, ସେତେବେଳକୁ ଆପଣଙ୍କର ସାର୍ଟିଫିକେଟ୍ ଆସିଯିବ। ଏବେ ଆପଣ ଅନଲାଇନ୍ କରିପାରିବେ ଏଇ ମାର୍କସିଟ୍ରେ ହେଲା, ଯେଉଁ ରେଜଲ୍ଟ ଆସିଛି, ସେ ପ୍ରିଣ୍ଟ ଆଉଟ୍ କାଢ଼ନ୍ତୁ। ସେ ପ୍ରିଣ୍ଟ ଆଉଟ୍ରେ ଅନଲାଇନ୍ କରିଦିଅନ୍ତୁ। ଅନଲାଇନ୍ କଲା ପରେ ଆପଣ ଆପଣଙ୍କର ପାଖ ଯେଉଁଠି ଗଭର୍ଣ୍ଣମେଣ୍ଟ IT ରହୁଛି, ସେଠିକୁ ଯାଇକରି ଡିପୋଜିଟ୍ କରିଦିଅନ୍ତୁ ଆପଣଙ୍କର ହାର୍ଡ଼ କପିଟି, ଆଉ ଏ ଜେରକ୍ସ ବି ଦେଇଦେବେ 10 କ୍ଲାସ୍ର। ତାପରେ ଆପଣ ଅନଲାଇନ୍ ପ୍ରକ୍ରିୟା ପାଖାପାଖି ସରିଯିବ। ତ ପରେ ଆପଣଙ୍କର ଯେତେବେଳେ ସିଲେକ୍ସନ୍ ଲିଷ୍ଟ ଆସିବ, ସେତେବେଳେ ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଆଡ଼ମିସନ୍ କରେଇ ପାରିବେ, ହେଲା। ତ ଏବେ ଅନଲାଇନ୍ କରେଇ ଦିଅନ୍ତୁ, ହେଲା। ଆଉ ଯେଉଁ ଭାଇ ଭଉଣୀମାନେ ଜାଣିନଥିବେ, ତାଙ୍କରକୁ ଟିକେ ଜଣେଇ ଦିଅନ୍ତୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏହାପରେ ଆପଣଙ୍କୁ ପଢ଼ିବା ପାଇଁ ସୁବିଧା ହେବ। ଯେଉଁ ବି ନୋଟିଫିକେସନ୍ ଆସିବ 10 କ୍ଲାସ୍ର ବା +2, ଆଇଟିଆଇ ଆଉ ଡିପ୍ଲୋମାର ଯେଉଁ ବି ନୋଟିଫିକେସନ୍ ଆସିବ, ମୁଁ ତାକୁ ଆପଣଙ୍କୁ ମୁଁ ଜଣେଇଦେବି ନୋଟିଫିକେସନ୍ ବିଷୟରେ। ଆଉ ଯେଉଁ ଭାଇ ଭଉଣୀମାନେ ଜାଣିନଥିବେ, ତାଙ୍କରକୁ ଟିକେ ଜଣେଇ ଦିଅନ୍ତୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ହେଲା। ଆଉ ସାଙ୍ଗସାଥୀଙ୍କୁ ବି ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଧନ୍ୟବାଦ।